ଜଳ ବିହୁନେ ଜହ୍ନେ ଝସ ରାଜା ବିହୁନେ ଜହ୍ନେ ଦେଶ। ଠିକ୍ ସେହିଭଳି ଅବସ୍ଥା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଭଡ଼ବେଡ଼ା ଗ୍ରାମରେ, ଯେଉଁଠି ପଥର କୂଅ ଭରସାରେ 200ରୁ ଅଧିକ ପରିବାରଙ୍କ ଜୀବନ ଅତିବାହିତ ହେଉଛି। ଡହଳ ବିକଳ ହେଉଛନ୍ତି ଟପାଏ ଜଳ ପାଇଁ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ। ସରୁନି ପାନୀୟ ଜଳ ସମସ୍ୟା, ଉପକୂଳରୁ ଉପାନ୍ତ ସବୁଠି ଜଳ କଷ୍ଟ, କେବଳ ପ୍ରଚାରରେ ସୀମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଫେଲ୍ ମାରିଛି ମେଗା ୱାଟର ପ୍ରୋଜେକ୍ଟ। 24 ବର୍ଷ ସ୍ଥିର ସରକାରରେ ସରୁନି ଜଳ କଷ୍ଟ, ରାଜ୍ୟ ସରକାର କାନ୍ଥବାଡ଼ ସବୁଠି ପୋଷ୍ଟର ବ୍ୟାନର ମାରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ସାମ୍ନାକୁ ଆସିଛି ତାର ବାସ୍ତବ ଚିତ୍ର। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ କୁସୁମୀ ଗ୍ରାମ ପଞ୍ଚାୟତର ଭୋଳବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣା, ଯେଉଁଠି ପାନୀୟ ଜଳ ପାଇଁ ଲୋକଙ୍କ ଭରସାର ପାତ୍ର ସାଜିଛି ବିଲ ଭିତରେ ଥିବା ଏକ ପଥର ଗାଡ଼ିଆ। ଥରେ ନଜର ପକାନ୍ତୁ ପଥର ଗାଡ଼ିଆରେ ଥିବା ଏହି ପାଣି ଉପରେ। 250 ପରିବାରର ଶୋଷ ମେଣ୍ଟାଉଛି ଏହି ଗାଡ଼ିଆର ପାଣି। ଏହି ପାଣି ପିଇ ଅନେକ ସମୟରେ ଲୋକେ ବହୁ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଦୀର୍ଘ ଦିନରୁ ଗ୍ରାମର ଲୋକେ ତପେ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିଲେ ସୁଦ୍ଧା ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି। ଏଠି ପାଣି ପାଇଁ ବହୁତ ଅସୁବିଧା, 25 ବର୍ଷ ହେଲା ହିଁ ଆମେ ଆସିକିରି, ଆଉ ସରକାର ବି 25 ବର୍ଷ ହେଲା ହିଁ ଚଲାଉଛନ୍ତି, ହେଲେ ଏବେ ଯେ ଆମେ ସବୁ ବର୍ଷ ପ୍ରତ୍ୟେକ ବର୍ଷ ଆମେ ଏମିତି ବେଳକୁ ଆମେ ପାଣି ପାଇଁ ସବୁ ବର୍ଷ ଆମେ ମେମ୍ବର ପାଖକୁ ଯାଉଛୁ, ସରପଞ୍ଚ ପାଖକୁ ଯାଉଛୁ, ସବୁ ପାଖକୁ ଯାଉଛୁ, ହେଲେ ଏବେ ଯେ ଆମର ପାଣି କୌଣସି ସୁବିଧା ହୋଇପାରୁନାହିଁ। ଏଇ ଗାଢ଼ିଆରେ ପାଣି ପିଉଛୁ, ବଳଦ ପିଉଛି, ଆମେ ପିଉଛୁ, ବେଙ୍ଗ ପିଉଛି, ସାପ ପିଉଛି, ସମସ୍ତେ ସେଇଠି କାଠି ପିଉଛୁ। ସେ ପଥର କୂଅ ବି ଏଇ ଯେ ଇଲା 2 ଦିନ ଅଛି ପାଣି, ତାପରେ ଶୁଖିଯିବ, ଶୁଖିଗଲେ କିଏ ମଝି ରାତିରେ ଯିବ ପାଣି ଆଣି, କିଏ କୁକୁଡ଼ା ଡାକରେ ଯିବ ପାଣି ଆଣି, ସେଠି ସେଇଭଳିଆ ଆଣୁଛନ୍। ଆଉ ଆମେ ତ ବୁଢ଼ୀ ଲୋକ, ଯାଇପାରୁ ନାହିଁ, ଗୋଟା ଖରା ଜଗିଥାଉ ସେଠି। ସେ ବଳଦ ସହିତ ସମାନ ହେଇକରି ପଡ଼ିଛୁ ଆମେ, ଗୋରୁ ଗାଈ ଗୋରୁ ସହିତ, ଆଉ ପାଣି ପିଉଛନ୍ତି, ଆମେ ବି ସେଇଥିରୁ ପାଣି ପିଉଛନ୍ତି ପିଉଛୁ। ଆଉ ଏଇ ରୋଗ ବ୍ୟାଗ ବାପୁଛି ସବୁ, ସବୁବେଳେ ଡାଇରିଆ ଝାଡ଼ା ଏଇଭଳିଆ ଧରୁଛି, ଇଏ ବାନ୍ତି। ଗାଁରେ ଗୋଟିଏ ମାତ୍ର ନଳକୂପ, ହେଲେ ତାହା ବି ଅଚଳ, କେଉଁ କାଳରୁ ଏଥିରୁ ମଧ୍ୟ ବାହାରୁନି ପାଣି। ତେଣୁ ସକାଳୁ ହେଲେ ଅନ୍ୟ କୌଣସି ଉପାୟ ନ ପାଇ ଗରା ବାଲ୍ଟି ଏବଂ ବଡ଼ ପାତ୍ର ଧରି ଗାଁର ମହିଳା ବାହାରି ପଡ଼ନ୍ତି ପଥର ଗାଡ଼ିଆରୁ ପାଣି ସଂଗ୍ରହ ପାଇଁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେଉଁଠି ଗୋରୁ ଗାଈ ସାପ ବେଙ୍ଗ ସମସ୍ତେ ପାଣି ପିଉଛନ୍ତି, ସେହି ପାଣିକୁ ଏଠିକାର ଗ୍ରାମବାସୀ ପିଇ ନିଜ ଶୋଷ ମେଣ୍ଟାଉଛନ୍ତି। ଯଦିଓ ଗାଁରେ ଟ୍ୟାପ୍ ଯୋଗେ ପାଣି ପହଞ୍ଚାଇବା ପାଇଁ କାମ ଚାଲିଛି, ହେଲେ ଦୀର୍ଘଦିନ ପରେ ମଧ୍ୟ କାମ ସରୁନି। ଆଉ ନବୀନ ସରକାର ତ ଯେଉଁ ପାଇପ୍ ଦେଇଛି, ଏ 3-4 ବର୍ଷ ହେଲାଣି ପଡ଼ିକରି ରହିଥିଲା, 2-3 ମାସ ହେଲା ପତି ଦେଇଛନ୍ତି, ଆଉ ଘରେ ଘରେ ଇଏ ବି ଲଗାଇ ଦେଇଛନ୍ତି ସେଇ ପାଇପ୍ ଗୁଡ଼ା ନଳ ଗୁଡ଼ା। ଆଉ କୋଟି କୋଟି ଟଙ୍କା ତ ନବୀନ ସରକାର ଖର୍ଚ୍ଚ କରୁଛି, କିନ୍ତୁ ପାଣି ଦେଇପାରୁନାହାନ୍ତି। ନଳକ ନାହିଁ, ପୋଳକ ନାହିଁ, କିଛି ନାହିଁ, ଗାଧୁଆର ବି ଅସୁବିଧା, ପିଇବାର ପାଣି ବି ଅସୁବିଧା, ତାହେଲେ ଆମେ ବଳଦ ଭଳିଆ ଗୋରୁ ହେଇଛୁ ଆମେ। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନର କୁମ୍ଭ ନିଦ୍ରା କେବେ ଭାଙ୍ଗୁଛି ଏବଂ ଭଡ଼ବେଡ଼ା ଗ୍ରାମର ଅଧିବାସୀଙ୍କୁ ଟପାଏ ଜଳ କେବେ ମିଳୁଛି। ମୟୂରଭଞ୍ଜ ରାୟରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।